କାନିରେ ଗଣ୍ଠି ପଇଲା, ଦେଖିବି। ହ୍ୟାଲୋ, ହଁ ପିଙ୍କି, କହ। ହଁ, ଏଠି ସମସ୍ତେ ବହୁତ ଭଲ। ବାପାଙ୍କ ଭଳି ଶ୍ୱଶୁରଟେ ପାଇଛି, ମା ଭଳି ଶାଶୁଟେ ପାଇଛି, ଭଉଣୀ ଭଳି ନଣନ୍ଦଟେ ବି ପାଇଛି ଆଉ ଭାଇ ଭଳି ଦିଅରଟେ ବି ପାଇଛି। ହଁ, ସମସ୍ତେ ଭଲ। ସ୍ୱାମୀ, ତାଙ୍କର ମୋର ଟିକେ ଜମା ବି ପଡୁନି। ସେ ମତେ ବୁଝିପାରୁନାହାନ୍ତି, ମୁଁ ତାଙ୍କୁ ବୁଝିପାରୁନି। ଏମିତି ଟିକେ ପ୍ରୋବ୍ଲେମ ହଉଛି, ନହେଲେ ଆଉ ସମସ୍ତେ ବହୁତ ଭଲ। ହଁ, ଆମ ଭିତରେ ଟିକେ ଝଗଡା ହଉଛି ଆଉ। ଆଜି ଦଉଛି ପାନେ। କଣ କରୁଛୁ ଏଠି? କଣ କରୁଛୁ ବା? ଓ, ମୁଁ ତୋ ସହିତ ଟିକେ ପରେ କଥା ହଉଛି। ରଖ, ରଖ। ହଁ, ବୁଢୀ ମା ଆସିଲେଣି। ଫୋନରେ କାହା ସାଙ୍ଗେ କଥା ହଉଥିଲୁ? କାଇଁ, ନାଇଁ ତ। ହଁ, ମୁଁ କଣ ଏଡ଼େ ଏଡ଼େ ବୋକା? ମତେ ବୋକା ବନେଇ ଦବୁ ତୁ? ହାଁ, ତୁ ହେଲେ ମତେ ବୋକା ବନେଇ ଦବୁ? ହାଁ, ତୁ ଏଇଠି କଥାବାର୍ତ୍ତା ହଉଥିଲୁ ଆଉ କାହା ସାଙ୍ଗରେ ମୋବାଇଲ? ହଁ, ସାଙ୍ଗ ଫୋନ କରିଥିଲା। ଆଉ ତୁ ସାଇକି କହୁଛୁ। ମୋ ହେଲେ କଣ ହେଲା, ମୋ ବାପା ବଦଳି ମୁଁ ବାପା ପାଇଯାଇଛି, ଆଉ ବୋଉ ବଦଳି ବି ବୋଉ ଭଳିଆ ବୋଉ ପାଇଛି, ଭାଇ ଭଳିଆ ଦିଅରଟିଏ ବି ମଧ୍ୟ ପାଇଛି, ଭଉଣୀ ଭଳିଆ ବି ନଣନ୍ଦଟିଏ ପାଇଯାଇଛି। ସେ ଭଉଣୀ ନଣନ୍ଦଠୁ ଭଉଣୀ ବଳେ। ଆଉ ହେଲେ କଣ ହବ, ବର ଭଳିଆ ବରଟି ହେଲାନି ମୋ ମନକୁ। ହେଲେ କଣ ମନକୁ ଆଇଲାନି ତୋର? ହେଲେ କଣ ତୋର ମନକୁ ଆଇଲାନି? ରହ, ଆଜି ଆସୁ ମୋ ନାତି ଟୋକା। ତୁ କେମିତି ତାକୁ କହୁଛୁ ମନକୁ ଆଣୁନୁ? କାନିରେ ଗଣ୍ଠି ପଇଲା, ଦେଖିବି, ଦେଖିବି ଲୋ, ଦେଖିବି ତୋତେ। ତୁ ମୋ ନାତିକି ଅବମାନନା କରୁଛୁ? ହାଁ, ଏଇ। ଯଦି ଆପଣ ଭାବୁଛନ୍ତି ମୁଁ କହିଛି ବୋଲି, ତାହେଲେ ଠିକ ଅଛି, କହିଦିଅନ୍ତୁ। ମୁଁ କଣ କରିବି? ମୁଁ ତ କହୁଛି କି ମୁଁ କିଛି ବି କହିନି। ମତେ ଚିହ୍ନି ନାହୁଁ। ମୁଁ ହଉଛି ହୁଣ୍ଡି କେଳୁନି, ହିଣ୍ଡି କେଳୁନି। ମୋ ବୁଢ଼ୀ ମା ଦେଇଥିଲା ନା ମୋ ହୁଣ୍ଡି। ମୋ ଉପରେ ଗୋଟେ ପୁଅ ମରିଯାଇଥିଲା ବୋଲି, ଅପର ବୋଲି ମତେ କେଳା ଘରକୁ ବିକୁଥିଲେ। ହୁଣ୍ଡି କେଳୁନି ବୋଲି ମୋ ବୁଢ଼ୀ ମା ଡାକୁଥିଲା, ଜାଣିଛୁ? ମୁଁ ଯାଉଛି, ଯାଉଛି। ଆଜି କହିବି, କହିବି, କହିବି ତତେ। ଦେଖିବି, ମୁଁ ଟିକେ ଦେଖିବି ଲୋ। ଯାଅ ମ।